আরে আম্ম কলেজে এসব কোন চলছি। হ্যালো গাইজ, জয় জগନ୍ନାଥ, ୱେଲକମ୍ ଟୁ ଅଭିଷେକ ବ୍ଲଗ୍ସ। ତ ମୁଁ ବହୁତ ଦିନ କିଛି ଭିଡ଼ିଓ ପକେଇ ନଥିଲି, ଆଜି ଥିଲି କଲେଜରେ। ଆଉ କଲେଜରେ ଥିଲା ମୁଁ କିଛି କାମ, ତ ସେଥିପାଇଁ ମୁଁ ରେଡି ହେଇଗଲି କିଛି କାମ କରିବାକୁ। ଲ ବଉଲ ୟା ଭିତରେ କି ଗରମ ଲୋ, ହୋ ହୋ ଯାହା କହୁଛୁ କିନ୍ତୁ ଚଷ ମାନେ ନଙ୍ଗା ହେଇଛି, ବିଶ୍ୱାସ କର। ଇଏ ଥିଲା କିଛି ପ୍ରୋଜେକ୍ଟ ଯୋଉଟା କି ଆମ ସିନିୟର୍ସ ମାନେ ବନେଇଥିଲେ, ଆମେ ମଧ୍ୟ ଏଠି କିଛି ନା କିଛି ବନେଇବୁ। ତ ମୁଁ କରୁଛି ଡିପ୍ଲୋମା, ସେଟା ବି ମେକାନିକାଲ ବେଚରେ। ଇଏ ଭଦ୍ର ମୁଖା ପିନ୍ଧେ ଅଭଦ୍ର ବ୍ୟକ୍ତିଟି କହୁଛି ଏଠି ଯେତେ ସବୁ ପ୍ରୋଜେକ୍ଟ ଅଛି ସେ ସବୁ ମୁଁ ବନେଇଛି। ଗଲୁ ନା ଏଠୁ। ଇଏ ମହାମହିମ ମନୁଷ୍ୟ ଜଣକ ଏକ ସବୁ ପିନ୍ଧି ହଉଛନ୍ତି ରେଡି, କାରଣ ଆମକୁ ଦିଆହେଇଛି କିଛି ଓଲ୍ଡିଂ କରିବାକୁ, ଟିଜ୍ ଆଣ୍ଡ ଏଲ୍ସ ଆଣ୍ଡ ଜଏଣ୍ଟ। ତ ଏଠି ଆମେ ସବୁ ମେସିନ୍ ବାସିନ୍ ରେଡି କରିଦେଲୁ। ଏ ବାଲୋ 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 ବାଲୋ, ତ ଇଏ ଠିକ ରେଡି। ଆଉ ଲାଗଲା ଓଲ୍ଡିଂ, କଚିକ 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 କଚିକ। ତ ଏଠି ହେଇଗଲା ଏଲ୍ ଜଏଣ୍ଟ ରେଡି। ଓ ଭାଇ କି ଗରମ ବେ, ଏ ବଢିଆ ଯେତେବେଳେ ତାକୁ ପାଣି ଭିତରେ ପକେଇଲେ, ଉଫ କି ଉତ୍ତାପ, କି ତାପ। ଆମେ ତାକୁ ସବୁ ଚତୁଃପାର୍ଶ୍ୱରେ ଘେରି ରହିଥିଲୁ। ତ ଏଠି ହେଇଗଲା ଆମ କାମ ଶେଷ। ତ ଇଏ ହେଇଗଲା ଏପଟେ ମୁଁ ଦେଖିଲୁ ନା ତ ସବୁ କାମ ସରିଲା ପରେ ଏବେ ଟିକେ ହେଇଥିଲା ଫ୍ରି। ତ ଦେଖୁନାହାନ୍ତି ଆମେ କେମିତି ସଲମାନ ଖାନ ମରିଯାଇଛି ତେରେ ନାମର, ତେରେ ନାମ। ମୁଁ ଏକା ନାହିଁ, ମୁଁ ଇଏ ଭଦ୍ର ବ୍ୟକ୍ତି ଜଣଉଛି, ଦେଖିଲି ମୁଁ ତେରେ ନା ମେନେ କିଆ ହେ। ତ ଅବିକା ହେଇଗଲା କଲେଜ ଛୁଟି। ତ କଲେଜ ସାରି ସବୁ କାମ ସାରି ପଳେଇ ଆସିଥିଲି ଘରକୁ। ଭୋଗ ଖାଇଲା ପରେ ମୁଁ ହେଇଗଲି ଫ୍ରେଶ। ତ ଯାଉଛି, ଦେଖା ନେକ୍ସଟ ଭିଡ଼ିଓ, ବାଏ ବାଏ।